ଓଡ଼ିଶାବାସୀ ଦେଖୁଛନ୍ତି ଯେ କାଳିଆ ଯୋଜନାଟିକି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଘୋଷଣା କଲେ ଏବଂ ସିଧାସଳଖ ଭାବରେ ଏଭଳି ଗୋଟେ ଫଲ୍ଟି ମାନେ ମେକାନିଜିମ୍, ଯୋଉଥିରେ ଚିହ୍ନଟ ପ୍ରକ୍ରିୟା ନିଶ୍ଚିତ ହେଇନାହିଁ, ଯୋଉଥିରେ ଉପଭୋକ୍ତା ବାସ୍ତବିକ କିଏ ଆର ଉପଭୋକ୍ତା ହବ, କିଏ ବେନିଫିସିଆରୀ ହବ, ତାହା ମଧ୍ୟ ଚିହ୍ନଟ ହେଇପାରିନି। ଫର୍ମ ଅଣ୍ଟୁନି, ଫର୍ମ ବ୍ଲାକ୍ ହଉଛି ଏବଂ ବିଜୁ ଜନତା ଦଳର ଗୁଣ୍ଡାମାନେ ଆକୁ ଚିହ୍ନଟ କରିବେ। ବିଜୁ ଜନତା ମାନଙ୍କର ଦଳର କର୍ମୀମାନଙ୍କୁ ଇଏ ପଇସାକୁ ଦେଇକି ଲାଭବାନ କରାଇବେ ଏବଂ ପିସି କାରବାର ହବ, ପିସି ଖାଇବେ, ଏଇ ସବୁ ଧନ୍ଦାରେ ଅଛନ୍ତି କାଳିଆ ଯୋଜନାରେ। କାଳିଆ ଯୋଜନା ଯେହେତୁ ବାସ୍ତବିକ ବାସ୍ତବିକ କ୍ଷେତ୍ରରେ ବଜେଟ ପ୍ରୋଭିଜନ କିଛି ନାହିଁ, ପ୍ରାବଧାନ ନାହିଁ, ତେଣୁ ଏ ପ୍ରକାର ଏକ ବାଟବଣା ଯୋଜନା। ଇଏ ଖାଲି ନିର୍ବାଚନକୁ ଆଖି ଆଗରେ ରଖିକିରି ଗୋଟେ ଭେଳିକି ଲଗେଇଛନ୍ତି। ଇଏ ଭେଳିକି ସରକାର। ଇଏ ସରକାରଙ୍କ ପାଇଁ ଇଏ ନୂଆ କଥା ନୁହେଁ। ଏମିତି ବାର ବାର ଅନେକ କାର୍ଯ୍ୟକ୍ରମ ମଧ୍ୟ କରିକିରି ଫେଲ୍ କରିଛନ୍ତି ସରକାର। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଯୋଉ ପାଣ୍ଠି ଆସିବ, ସେଥିରୁ ଖର୍ଚ୍ଚ କରିବା କେତେ ଦୂର ଭାବୁଛନ୍ତି ଆପଣ? ଇଏ ସବୁ ଅନିୟମିତତା କରିଛନ୍ତି। ଯେମିତି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସା ଯାଇକିରି କୋଉଠି ଖର୍ଚ୍ଚ ହେଇ, ତାର ହିସାବ କିତାବ ଏମାନେ ଦେବାକୁ ରାଜି ନାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଯୋଉଠି ଖର୍ଚ୍ଚ ହେବା କଥା ସେଠି ଖର୍ଚ୍ଚ ନ ହେଇକିରି ଆଉ କୋଉଠି ଖର୍ଚ୍ଚ କରିଛନ୍ତି, ତାକୁ ସେଇ ହିସାବ ବି ଦେବା ପାଇଁ ରାଜି ନାହାନ୍ତି। ଏଠି ଗୋଟେ ଆଭ୍ୟନ୍ତରୀଣ ଶାସନ ବ୍ୟବସ୍ଥା ବିଗିଡ଼ିଥିବା କାରଣରୁ ରାଜ୍ୟ ସରକାର ଏଭଳି ଏକ ବିପଦ ପରିସ୍ଥିତିରେ ଅଛନ୍ତି, ଯୋଉଥିରେ କି ଆପଣମାନେ କେବଳ ଲୋକଲୋଚନକୁ ଆଣୁଛନ୍ତି, ନହେଲେ ତାହା ମଧ୍ୟ ଆସନ୍ତା ନାହିଁ। ତାକୁ ତାଙ୍କରି ଭିତରେ ବି ସେ ଚପେଇକିରି ସବୁ କଥା ତାଙ୍କରି ଭିତରେ ସେ କରିନିଅନ୍ତି।